କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ବେଙ୍ଗେର ଗାଁରେ ପକ୍କା ଘରଟେ ଲାଗି ତର୍ସି ଯାଉଛନ୍ ଲୋକମାନେ। କାହାର ଘର ବର୍ଷାତି ଭାଙ୍ଗି ଯାଇଛେ ତ ଆର୍ କାହାର ଘର ଭିତରୁ ସୁରୁଜ ତାରା ଦିଶୁଛି, ହେଲେ ଇନ ଗରିବର ଡାକ କିଏ ଶୁଣୁଛି? ଦେଖୁନି ରିପୋର୍ଟ। ମୋର ପୁଅ ଦୁଇଟା ଥିଲା ମରିଗଲେ ସା, ହୋଏ ମୋର ସା ହବାର ଲୋକ ଆରିନି, ମୋର ଘର ଦୁଆର ଉଦରି ଗଲା। ଗୁହାରି ତ ଶୁନ ସାର, ମୋର ପୁଅ ଦୁଇଟା ଥିଲେ ମରିଗଲେ ସାର, ମୋର ଘର ଦୁଆର ଉଜୁଡ଼ି ଗଲା, ମୋର ଘରକେ କେହି ଦେଖିଯିବାର ନାହିଁ, ତିନି ବଛର ହେଲା ବୁଲୁଛେ, ଦେଖ ମୋର ଗୁଲଗୁଲା, ମୋର କେହି ସାହା ହେବାର ଲୋକ ନାହିଁ ନା ଆଜ୍ଞା, ମୁଇଁ ଦୁର୍କେ ବି ଯାଇ ନାଇଁ ପାରେ, ନାଇଁ ତ କଲେକ୍ଟର ପାଖକେ ଯାଇଛିତି ଆର୍ ଘର କୁଟେ ମାଗିଛିତି। ଉଦମତି ଗହିର ତାଙ୍କର ଦୁଃଖ କହିଲା ବେଲକେ ଛାତି ପତ୍ରି ଯାଉଛେ, ଆଖି ଲହ ପଲେଇ ଆସୁଛେ, ବୁଢ଼ୀ ବୟସେ ଗୁହାରି କରୁଛନ୍ ଘର ଖଣେ ଲାଗି। ଏ ବୁଢ଼ୀ ମାର କଥା ଶୁଣିଲେ ଦିହି ସିତେଇ ଯାଉଛେ, ହେଲେ ପ୍ରଶାସନ ଆଉ ସରକାର ଏତେ ନିଷ୍ଠୁର ଯେ ତାଙ୍କର କାନାଇ ନାଇଁ ପଡ଼ବାର ଏ ମାର ଗୁହାରି। ମୁଇଁ ବୁଲୁଛେ, ମୋର ଗୁହାର ତ ଶୁଣତ ସାର, ମୋର କିଚୁନି, ମୋର ସା ହବା ଲୋକ ନି ସାର, ମୋର ପୁଅମାନେ ଥିଲେ ମୋର ଆଗଲି କୁତି ଆସତେ ସାର, ଦେଖନ୍ ମୋର ଗୋଲଗୋଲା ନିରୁ ଇ ଲଗେଇ ନା, ମୁଇଁ କଲେକ୍ଟର ପାଖେ ଦେଇଦେଲେ ଆଜ୍ଞା ମୋତେ ମିଳିଲା ତା ନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତ ବେଙ୍ଗେର ଗାଁ ପକ୍କା ଘର ଲାଗି ତର୍ସି ଯାଉଛନ୍ ଲୋକେ। କାର ଘର ବର୍ଷାତି ଭାଙ୍ଗି ଯାଇଛେ ତ ଆଉ କିଏ ଘର ଭିତରୁ ସୂର୍ଯ୍ୟ ତାରା ଦେଖୁଛେ, ହେଲେ ଇନ ଗରିବର ଡାକ କିଏ ଶୁଣୁଛେ? ଉଦରି ଗଲା ଧୋକା ଘର ଲାଗିଲା କି ମୁଇଁ ଗୋଟେ ଛିନି ଖାଇଲା ପରେ କରିକି ଅଛେ, ମିଲୁ ଘର ଘୁରା ଗୋଟେ ସବୁ ବାଟେ ଯେ ମିଲୁଛେ, ଆମକେ କାଁ କାଜେ ରାଣୀ ଦୁଃଖୀ ମାନକେ ଯେ ନି ମିଲ୍ବା, ଥିଲା ଲୋକମାନଙ୍କୁ ଦଉଛ କେତେ ଥର ଲେଖେଲୁ ଆଜ୍ଞା ଘର, ପାଞ୍ଚ ଛଅ ଥର ଦେଲୁ ନେଇ ଆସିଲା, ଦେଖୁଛ ତ କେନ୍ତା ହେଇଛି ଘର, ଇତି ରହୁଛୁ ପରିବାରେ କେଁ କର୍ମୁ ଆଜ୍ଞା, ବର୍ଷା ମାସେ ରହିବା ଲାଗି ଅସୁବିଧା, ଭୋଟ ବେଳେ ଖାଇ ଆସିଛନ୍ ଆଜ୍ଞା, ଆମେ ତ ବଡ଼ା ବର୍ଷ ନଉଛୁ, କୁଇଲା ଘରେ ଡେଲି ପାଠି ମେଚ୍ ଛାପ ଛାପି ରହୁଛୁ ଆଜ୍ଞା, କହୁଛୁ ଦୁଇ ତିନି ପାର ଦେଲୁ, ପାଞ୍ଚ ଥର ପରେ ହେଲାନା ବି ନେଇ ଶୁଣବାର, ପରିବାର ଏନ୍ତା ଜାଗା ନେ ରହୁଛୁ, ପାଠଶାଠ ନାଇଁ ପଢ଼ି ମାନେ ବେଲେ ଖାଇଲେ ବେଲେ ଉପାସେ ଶୋଇବାର ଲୋକ, ଆର୍ ଯଦି ସରକାରୀ ଯୋଜନା ଇମାନଙ୍କର ପାଖକେ ନାଇଁ ପହଞ୍ଚିବାର ଠିକ୍ ସେ ଯୋଜନାକେ, ଠିକ୍ ସେ ପ୍ରଶାସନକେ, ଇମାନେ ବିଡ଼ିଓ ଠାନୁ କଲେକ୍ଟର ସମକୁ ତାଙ୍କର ଦୁଃଖ ଗୁହାରିଛନ୍, ହେଲେ କେହି ନାଇଁ ଶୁଣବାର। ସର୍ଭେ ପରେ ଇମାନେ କେନ୍ତି ଯୋଗ୍ୟ ତାଲିକା ନୁ ବାଦ ପଡ଼ିଲେ ସଭେ ଆବାକ। ସାନ ସାସ ବୁଢ଼ୀ ଗୋଟିଏ, ତାର କିଏ ବି ନେଇ ନା, ତୁ ପୁରିଆ ଗୋଟେ ବନେ ଥିଲା ଏ ଲଗେ ଧୁଆ ଘରରେ ଗଲା ଅନ୍ଲି, ତୁ କେନ୍ ବାଟେ ବେଲୁ ଲୋରେ ବୁରା ହେଇ ଜୋରଲା, ତାକେ ଆସରା ଦେଇଛୁ କୁରିଆ ଖଣ୍ଡେ ଠାଣ୍ଡା ରାନ୍ଧି ରୁନ୍ଧା ପିନି ଖା ବୋଲି କରି, ଏବେ ଶୁଆ ବସା କରିଛେ, ଏବେ ତୁ ମୋର ପିନି ପିଲା ଟୁକିଲ ବଢ଼ୁଛି, ତୁ ବୁଢ଼ୀକି ହେଲେ ମୁଁ କେନେ ରଖିପାରିବି ବୋଲି କୁଟା ମାନେ ଚାଲକା ପରା ଦବି ଗଲା ନା, କେତେବେଲେ ହିଟି ପଲେ ଇଡ଼ି ଇଡ଼ି ସାନେ ସୁରୁ ମାନେ ଆମକେ ଡର ଲାଗୁଛେ ସବୁବେଳେ, ଏମିତି ଘରେ ବସା ହେଇଛୁ ଆମେ ବି ଘର ଘୁରା ଗୋଟେ ମିଳୁ ଆମକୁ। ଏ ସରକାର ଏ ବୁଢ଼ୀ ମାର ଲହ ଦେଖିକରି ଘର ଖଣେ ଦିଅ, ଆର୍ କେତେ ବଛର ଲହ ପିଇ କରି ପହଞ୍ଚିବେ ଇମାନେ। ରାଜଗଡ଼ ନୁ ଭରତ ବିସି, ଅର୍ଗସ ନ୍ୟୁଜ।